ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ନଭେମ୍ବର ମାସ 10 ତାରିଖ ଶୁକ୍ରବାର, ଦିଲ୍ଲୀ ଶରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 67 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 24 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଦିବା 8 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ, ଏହାପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5 ଘଣ୍ଟା 54 ମିନିଟ, ତୁଳାଲଗ୍ନ 4 ଦଣ୍ଡ 13 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 3 ମିନିଟ, ମେଷଲଗ୍ନ 3 ଦଣ୍ଡ 17 ଲିତାଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ହସ୍ତା ନକ୍ଷତ୍ର ରାତ୍ରି 9 ଘଣ୍ଟା 31 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ରାତ୍ରି 9 ଘଣ୍ଟା 31 ମିନିଟ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 57 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭୋଜନ ନିଷେଧ ଅଟେ, ଦିବା 8 ଘଣ୍ଟା 57 ମିନିଟ ଗତେ ବାଇଗଣ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 42 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 29 ମିନିଟ ଗତେ 9 ଘଣ୍ଟା 54 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 18 ମିନିଟ ଗତେ 3 ଘଣ୍ଟା 30 ମିନିଟ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 52 ମିନିଟ ଗତେ ରାତ୍ରି 9 ଘଣ୍ଟା 3 ମିନିଟ ମଧ୍ୟେ, ରାତ୍ରି 11 ଘଣ୍ଟା 27 ମିନିଟ ଗତେ 2 ଘଣ୍ଟା 39 ମିନିଟ ମଧ୍ୟେ, ଏବଂ ଶେଷ ରାତ୍ରି 3 ଘଣ୍ଟା 29 ମିନିଟ ଗତେ 5 ଘଣ୍ଟା 55 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 25 ମିନିଟ ଗତେ 3 ଘଣ୍ଟା 54 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 34 ମିନିଟ ଗତେ 11 ଘଣ୍ଟା 28 ମିନିଟ ମଧ୍ୟେ। ଆଜିର ରାହୁ କାଳ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ବୃଷ ରାଶିର ଘାତ ନକ୍ଷତ୍ର, ଦିବା 8 ଘଣ୍ଟା 57 ମିନିଟ ମଧ୍ୟେ ତୁଳା ରାଶି ଓ ମକର ରାଶିର ଘାତ ତିଥି, ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କାମ କରିବେ ସଫଳତା ନିଶ୍ଚୟ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି।
ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଓ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ବହୁ ଅସୁବିଧାମାନ ଦେଖାଦେବ। କଳହ ସୃଷ୍ଟି ହୋଇପାରେ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରି ବସିବେ। ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ମିଳିବ। ପଞ୍ଚମର ବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ମିଳିବ ନାହିଁ। ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି, ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ମାନସିକ ଅଶାନ୍ତି ଭୋଗିବେ, ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, ମନରେ ସାହସ ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବେ ସଫଳତା ନିଶ୍ଚୟ ମିଳିବ, ବହୁ ସମ୍ମାନର ଅଧିକାରୀ ହେବେ। ଚତୁର୍ଥର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ, ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟର ବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ମିଳିବ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। ଆପଣଙ୍କ ପରିବାରକୁ ବନ୍ଧୁ ଆଗମନ କରିବେ। ଗୃହ ମଧ୍ୟରେ ସମସ୍ତେ ଏକତ୍ର ବସି ଭୋଜନ କରିବେ। ରାତ୍ରିରେ ଭଲ ନିଦ୍ରା ହେବ। ଦ୍ୱିତୀୟର ବି ବାଧାପ୍ରାପ୍ତ ଅଛନ୍ତି, ତଥାପି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେହି ଆପଣଙ୍କୁ ଭୁଲ ବାଟରେ ପରିଚାଳିତ କରାଇ ବିପଦରେ ପକାଇପାରନ୍ତି। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ଜନ୍ମ ରବି ଅଶୁଭ। ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧଭଳି କାର୍ଯ୍ୟ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ କରିବେ ନାହିଁ, ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଏପରି ପରିସ୍ଥିତି ଆସିବ, ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା କରି ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ହଠାତ୍ ଅର୍ଥପ୍ରାପ୍ତି ହୋଇପାରେ ନ ପାରେ ମଧ୍ୟ। ଘାତବାର ଭୋଗ ହେଉଥିବାରୁ ଆଜି ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଆଂଶିକ ଓ ଏକାଦଶର ବି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଅଛନ୍ତି। ଆଜି ଶୁଭ ଫଳ କମ୍ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଯଶଖ୍ୟାତି ପ୍ରଚାର ହେବ,
ସୁନାମ ମିଳିବ। ଉପରିକ୍ତ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ଘାତବାର ଅଶୁଭ, ଆର୍ଥିକ କଷ୍ଟ ଭୋଗିପାରନ୍ତି। ବାଧ୍ୟ ହୋଇ ଜୁଆ ଲଟେରୀ ଖେଳିବେ ଓ ତହିଁରେ ବିପୁଳ ଅର୍ଥହାନି ହେବ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଓ ନବମ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ଆପଣ ସତର୍କର ସହିତ କାମ କରିଲେ ସଫଳତା ମିଳିବ। ସାମାନ୍ୟ କାରଣରୁ ଅସଫଳ ହୋଇପାରନ୍ତି। ଆପଣ ଧର୍ମ କାମ କରି ମନକୁ ଶାନ୍ତ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ ଏବଂ ପଶ୍ଚାତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ନବମର ବି ବାଧାପ୍ରାପ୍ତ ଅଛନ୍ତି। ଆଜି ମାନସିକତା ଦୁର୍ଘଟଣା ମିଳିପାରେ, ଶରୀର ପୀଡ଼ା ମଧ୍ୟ ହେବ, ଯାନବାହନ ଦୁର୍ଘଟଣା ହୋଇପାରେ। ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। କର୍ମମାନ ଠିକ୍ସେ କରି ନ ପାରି ଅପଦସ୍ଥ ହେବେ, ମନରେ ହତାଶ ଭାବ ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଘାତବାର ଅଶୁଭ। ଆଜି ଆପଣ କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ, ଝଗଡ଼ାକୁ ଏଡ଼ାଇ ଦେଇ ହେବ ନାହିଁ। ଆପଣଙ୍କର ମଥା ବିଚଳିତ ହେବ, ବିପରୀତ ଖବରମାନ ପାଇ ବ୍ୟଥିତ ହେବେ। ଯାହା ଆଶା କରିଥିଲେ ତାହା ମିଳିବ ନାହିଁ।